ରଖିଛେ ତତେ ରଖିଛେ କାଏ ସତ କଥା କହି ଦିଅ ଗୋ ବୁଢ଼ୀ ଆମ୍ମା ଓହେ ରେ ବରୁ ଗିଆର ପୁ ମାନେ ତୋର ବୁଆ ମଦ ବିକ୍ରି ହେଲା ମତେ ଲାଇନମ୍ୟାନ ଲେଖେ ଲାଇନ ମାରି ମାରି ପଲାଲା କଣା କୋଲାରି ମୋର ବୁପା ବୁଆ କେ ବୁଝା ଲାଇନମ୍ୟାନ ତ ଲାଇନ କାଟିକିରି ପଳାସି ମୋର ବୁଆ ଲାଇନମ୍ୟାନ ଲେଖେ ଲାଇନ ମାଇଲା ହେଇଛି ବାବୁ କେନ୍ଦୁ ଆନିଥିଲା ଯେ ଦେ ବୋଇଲି ଯେ ମୋର ଗର୍ଲଫ୍ରେଣ୍ଡ ମାନେ ଖାଇବେ ବୋଇଲା ତୋର ଶ୍ୱଶୁର ବୁଢ଼ା ଯେ ସବୁଦିନେ ମତେ କେନ୍ଦୁ ଠୁଲା ଠୁଲା କିରି ଆଣି ଦଉଛେ ଆର ଆନଭୁ ବୋଲୁଛେ ମୁଇଁ ଯେ ଲୋକ ସାହେ ଗଲି ନ ମରି ଯିବାର ଧନ୍ଦା ମୁଇଁ ଭତ୍ତା ପାଇଲି ନ ମତେ ଆନଭୁ ବୋଲବା ଯେ ହେବା ଏନ୍ତା କଥା ଶୁଣି ଶୁଣି ପାଗଲ ହେଇଯିବି ରେ ବୁଆ ଖତରନାକ ମାମୁଟା ତୁଇ ମୋର ବୁଆ କେ ଫୁସଲେ ଫୁସଲା କରି ନେଇ ଯାଉଛୁ ମତ ପେଇ ଦଉଛୁ ବାଟି ଥି ମୋର ବୁଆ ଏକଲା ଆସି ନେ ପାରବାର ଆଲା ବୋଲକେ ବୁଢ଼ୀ ମାନଙ୍କୁ ଲାଇନ ମାରୁଛେ ସେଟା ଦେଖି ନେଇ ପାରବାର ତୁଇ ମଦ ପିଏ କରି ମୁଇଁ ଉଠି ନେଇ ପାରବାର ଆଉ ତୋର ବୁଆ ପିଇକିରି ପଡ଼ବା ଯେ ମୁଇଁ କେନାଡେ ଦେଖିବି ବଞ୍ଜା ଆଗ ଶ୍ୱଶୁର ବୁଢ଼ା ଯେନ୍ତା ହେଉଛେ ମୁଇଁ ହିନିସ୍ତା ହେ ଗଲିନ ଗହ କେନ୍ତା କର୍ମା ଗହ ଦେଖ ତ ଶୁନ ତ କାଣାଟା କରବୁ କିଛି କରିନି ହୁଏ ଭାତ ଗୁଡା ତୁ ବାଢି ଦେବୁ ପଲ ପଲ ଖାଇବା ତୁନ ସା କିଛି ନାଇଁ ଦେବୁ ମନଟା ତାର ବୁଝବା ମରିଯିବେ କାଇଁ ଯେ ଗହ ନାଇଁ ମରେ ନାଇଁ ମରେ ବିନା ଚାଖନା ଥି ମଦ ପିଉଛେ ବୁତଲ ବୁତଲ କରି ଯେ କିଛି ନାଇଁ ହେବା ହେଦିନ ତ ବାରଟା ପାଉଚ ପି ଦେଇକିରି ଲାଇନ ମାଇଲା ଆଗ ଶୁନ ତ ତମର ବୁଢ଼ା ହେଲା ଯେ ଇଏ ହେବା ହକା ହେଲା ବିନା ତୁନ ଥି ଭାତ ଗୁଡା ଦେବୁ ଖାଇବା ତୁନ ତୁନ ନା ଦେଇକିରି ନୁନ ବି ନାଇଁ ଦେଇଥି ତୁ ବୁଢା ସବୁ ଜିକ ବାଡି ବୁଢା କରି ଖାଇ ଦେଲା ଘରେ ଆର ତୁନ ଶାଗ କିଛି ନେନ କେନ୍ତା ଖାଇବ ଗ ବୁଢା ଉଡୁଆ ହେଲା ମରିଯିବା ତା ନରେ ବୁଆ ଯଦର ବି ମୋର ଶ୍ୱଶୁର ବୁଢା ରହିଲା ମୁଇଁ ଆର ଘରେ ନେଇ ରହେ ଭାଗମି ମୋର ବୁଆ ଲାଇନ ମାରୁଛେ ଯେ ଟିକେ ଖାଲି ଖରାପ ଅଭ୍ୟାସ ଅଛେ ତାହା ବୋଲି ତୁଇ ନିକଲାବୁ ନିଜେ ନିକଲି ଜାନ ¡Gracias!